ଭଗବାନ ଅଛନ୍ତି, ସେ ଆମର ସବୁ କର୍ମକୁ ଦେଖୁଛନ୍ତି। ଏ କଥାଟିକକୁ ବିଶ୍ୱାସ କରିବାକୁ ଆମର ଏ ଖବର ଯଥେଷ୍ଟ। ନାଗ ଶବ୍ଦଟି ଶୁଣିଲେ ଆମ ଛାତିରେ ଛନକା ପଶେ। ହେଲେ ଢେର ଦିନ ହେବ ଏଇ ସାପ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛି, ଜାଉଣୁ ଆସୁଣୁ ପାଖେ ପାଖେ ରହୁଛି, ନା ଶୁଆଇ ଦେଉଛି ନା ବସେଇ ଦେଉଛି। ଆଖିକୁ ନିଦ ଆସିଲେ ସ୍ୱପ୍ନରେ ଆସୁଛି ନାଗ। ଆମ କଥା ଉପରେ ଆପଣଙ୍କ ହୁଏତ ବିଶ୍ୱାସ ହେବନି, କିନ୍ତୁ ଅଙ୍ଗେ ନିଭା କଥାଟା ଶୁଣନ୍ତୁ ତାଙ୍କ ମୁହଁରୁ। ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଏ ସ୍ଥାନଟି ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପ୍ରସିଦ୍ଧ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ମନ୍ଦିର ବେଢ଼ା। ଶୁନଶାନ ରାତିରେ ଜଣେ ବ୍ୟକ୍ତି ଆସୁଛନ୍ତି, ଦେହରେ ଗାମୁଛା ମୁଣ୍ଡରେ ଟୋପି, ଆଗ ପଛ ହେଉଛନ୍ତି, ବାରମ୍ବାର ଯାଉଛନ୍ତି ଆଉ ଫେରୁଛନ୍ତି। କିଛି ସମୟର ବ୍ୟବଧାନ ପରେ ହୁଣ୍ଡି ଭାଙ୍ଗି ଠାକୁରଙ୍କ ଟଙ୍କା ଲୁଟି ଚାଲିଯାଉଛନ୍ତି। ବାସ୍ ତାପରେ ଆରମ୍ଭ ହେଉଛି ଅସଲ ଖେଳ। କଥାରେ ଅଛି ସବୁ ପ୍ରଭୁଙ୍କ ଲୀଳା। ଏଥର ଲୋକବିଶ୍ୱାସର କଥାଟି ସତ ହେଉଛି। ଗୋଟିଏ ନାଗସାପ ସବୁ ଜାଣିଲା ପରି ତାଙ୍କ ପାପକୁ ଗୋଡ଼େ ଗୋଡ଼େ ଜଗୁଛି। ବ୍ୟକ୍ତି ଜଣକ ହେଉଛନ୍ତି ଜଟଣୀ ଥାନା ଅନ୍ତର୍ଗତ ପିତାପଲ୍ଲୀ ଗ୍ରାମର ରଶ୍ମିରଞ୍ଜନ ପ୍ରଧାନ। ହୁଣ୍ଡିରୁ ଚୋରି କରିବା ପରେ ସାପ ତାଙ୍କୁ କଲବଲ କରୁଥିବା କଥା ପୁଲିସ ପାଖରେ ସେ ସ୍ୱୀକାର କରିଛନ୍ତି। ପୁଲିସ ଡରଠାରୁ ସାପ ଡର ବଳି ପଡ଼ିଛି ତାଙ୍କ ପାଇଁ। ଠାକୁରଙ୍କ ସବୁ ସମ୍ପତ୍ତି ସେ ଥାନାରେ ଜିମା ଦେଇଛନ୍ତି। ଏ ଖବରଟି ସମସ୍ତଙ୍କ ପାଇଁ ଏକ ଶିକ୍ଷା ବୋଲି କହିଲେ କିଛି ଭୁଲ ହେବନି। ଆଉ ସ୍କୁଲର ସେହି ପ୍ରାର୍ଥନାଟି ମନେ ପଡ଼ିଯିବ, ଯେଉଁଥିରେ ଆମେ ପିଲାବେଳେ ବୋଲୁଥିଲେ, ଯାହା ମୁଁ କରଇ ଯାହା ମୁଁ ଦେଖଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।